ଓଡ଼ିଶାର ଅଜାତ ଶତ୍ରୁ ଥିଲେ ବିନାୟକ ଆଚାର୍ଯ୍ୟ। ଜୀବନ ଭରି ତାଙ୍କର କେହି ଶତ୍ରୁ ହୋଇପାରିନଥିଲେ। ସବୁ ଛାତ୍ରଛାତ୍ରୀଙ୍କର ସେ ଥିଲେ ପ୍ରିୟର ବିନୁ ମାଷ୍ଟର। ଗରିବମାନଙ୍କ ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦୁଥିଲା। ଶିକ୍ଷକତାରୁ ସେ ପାଦ ଦେଇଥିଲେ ରାଜନୀତିରେ। ଖୁବ୍ କମ୍ ଦିନ ସେ ରାଜନୀତିରେ ରହିଥିଲେ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ ସେ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ସେ ମାତ୍ର 122 ଦିନ କାର୍ଯ୍ୟ କରିଥିଲେ। ଆସନ୍ତୁ ଦେଖିବା ବିନାୟକ ଆଚାର୍ଯ୍ୟଙ୍କ ଉପରେ ଆମର ସ୍ପେଶାଲ ରିପୋର୍ଟ। 1918 ଅଗଷ୍ଟ ମାସ 30 ତାରିଖରେ ବରହମପୁରଠାରେ ଜନ୍ମଗ୍ରହଣ କରିଥିଲେ ବିନାୟକ ଆଚାର୍ଯ୍ୟ। ତାଙ୍କ ପିତା ଶ୍ରୀ ରଘୁନାଥ ଆଚାର୍ଯ୍ୟ ଜଣେ ଶିକ୍ଷକ ଥିଲେ। ଛୋଟବେଳୁ ସେ ତାଙ୍କ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। କଳା ବିଭାଗରେ ସ୍ନାତକ ସରିବା ପରେ ଶିକ୍ଷକତା ତାଲିମ ନେଇଥିଲେ। ଏହାପରେ ହିଞ୍ଜିଳିକାଟୁରେ ଏକ ଘରୋଇ ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ସାରା ରାଜ୍ୟରେ ତାଙ୍କର ଛାତ୍ର ବତ୍ସଳ ଶିକ୍ଷକ ଭାବରେ ନାଁ ଥିଲା, ଆଉ ଛାତ୍ରଛାତ୍ରୀମାନେ ତାଙ୍କୁ ବିନୁ ମାଷ୍ଟ୍ରେ ବୋଲି କହୁଥିଲେ। ଶିକ୍ଷକତା ସମୟରେ ତାଙ୍କର ଅନ୍ୟାନ୍ୟ ପୁସ୍ତକ ପଢ଼ିବା, ସାଙ୍ଗମାନଙ୍କ ସହ ରାଜନୀତିର ଚର୍ଚ୍ଚା କରିବା ରୁଚି ରହିଥିଲା। 1942 ଭାରତ ଛାଡ଼ ଆନ୍ଦୋଳନରେ ସେ ଯୋଗଦେଇ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜରୁରୀ ସୂଚନା ଦେବାର କାର୍ଯ୍ୟ କରୁଥିଲେ। ସମାଜର ବଞ୍ଚିତ ଲୋକଙ୍କ ପାଇଁ ନବ ଉତ୍କଳ ସେବା ସଂଘ ପ୍ରତିଷ୍ଠା କରିଥିଲେ ବିନାୟକ ବାବୁ। ଦଳିତ ସମାଜର ହିତ ପାଇଁ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏମିତିକି ଦଳିତ ସମାଜର ଲୋକଙ୍କ ସହ ଭୋଜନ କରି ଓଡ଼ିଆଙ୍କୁ ଚକିତ କରିଥିଲେ ବିନାୟକ ଆଚାର୍ଯ୍ୟ। ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା 1967। 1967 ସେ ପ୍ରଥମ ଥର ବରହମପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଏବଂ ଏହାପରେ ପୁଣି ଥରେ 1971 ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିନାୟକ ଆଚାର୍ଯ୍ୟ। ପରେ କୃଷି, ନଗର ଉନ୍ନୟନ, ଅବକାରୀ, ସମବାୟ ବିଭାଗର ମନ୍ତ୍ରୀ ହୋଇଥିଲେ। ଡିସେମ୍ବର 1976ରୁ ଏପ୍ରିଲ 1977 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଡିସେମ୍ବର 11, 1983 ତାଙ୍କର ମୃତ୍ୟୁ ହୋଇଥିଲା। ପିଲାଙ୍କ ଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଥିଲେ ବିନାୟକ ବାବୁ। ସେଥିପାଇଁ ତାଙ୍କ ସ୍ମୃତିରେ ବରହମପୁରଠାରେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଏବଂ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍କେଷ୍ଟ୍ରା ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।